नमस्कार, सुप्रभात। मु ज्योतिर्विद डॉक्टर आज किशोर पाणी आप को स्वागत करुच्ची भाग्य भविष्य लाइफ को। दर्शक बंधु आप प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची समस्या रहुची तले स्क्रीन ने फ्लाश होता नंबर में आपण आमको कॉल करतु। कॉल करिया बेले आपण आपंक सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु जमती कि आपने जानते प्रत्येक दिन आम किसी विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार आपण को सुइटेबल लाइफ पार्टनर केमती मिल पार आप मेरेज के वैवाहिक दाम्पत्य सुख आपण रो समय आप जाना चाहते आप जतक में कौन एमती जुग अच्छी केमती लाइफ पार्टनर आपको मिल पार आपण स्वभाव को मेच कला भाया लव मैरिज करेंगे कि आरेंज मैरिज आपड़ फोकस करेंगे कौन हो जतक जुग से सब जिन को आलोचना करशेषकर देखुं आप मेरेज जिते प्रस्ताव आसान इनिशियाली मैचिंग करेचिंग जब बहुत भल पॉइंट आसे बहुत पॉजिटिव किंतु सेकेंड स्टेप थर्ड स्टेप फोर्थ स्टेप को बहुत भल भाव देखु आप लग्न को देखु कहीं लग्न आप स्वभाव आपण आटीच्यूड आप क्यारेक्टर केमती रोचे आपं चरित्र केमती रोचे केमती व्यक्ति विशेष रोचान आप देखापी लग्न को देखु जा सहित मेरेजर प्रपोजाल आ तांकर भी लग्न को फोकस करूँ केमती रोचे लग्न आपण सहित केज कर बहुत भल भाव देखते जब बहुत भले मैचिंग हो लग्नर तेल आपण स्टेप नहीं पारे आप मेरेज पर जहाँ भी स्टेप ने बहुत पॉजिटिव रणे कलर जोड़ी आठ घंटे सहित कथा हेलो सर प्रणाम नमस्कार कहतु क्या विषय जानवे चौदह नवेम्बर 2000 समय कौन तू? समय अपराह्न 2:15। जन्मस्थान कौन तू? अठवर। चक्कर बाहर के बाबा को दिगर बाबा पिलाड़ी कम। अच्छा अच्छा मैरिज पीछे अपन जाने उचान चलते। हाँ बहुत रे मैरिज पीछे। अच्छा अच्छा। ठीक अच्छे आज्ञा आप सब देखा आप जहाँ भी मेरेज पर प्रश्न रोचे आप हरस्कोप्रे लग्न मीन लग्न रोचे आप लग्नाधिपति बृहस्पति आप हरस्कोप्रे जेहेतु बकरी अच्छी जेहेतु लग्नाधिपति बृहस्पति आपं जतक बकरी अच्छी प्रत्येक जिनस एचिवमेंट पाइबापी आपण को अधिका विलंबर शिकार होगा पड़ो बर्तमान समय जो देखा आप बर्तमान चली बृहस्पति दशा लग्नाधिपति बृहस्पति जितेबाला बकरी कि आप थर्ड हाउस पसंद हो अन्य एक पापग्रह सहित कंजक्शन करुच्छे शनि मध्य विलंबर काराग्रह पापग्रह जितेबाला बृहस्पति सहित कंजक्शन करुच्छे प्रत्येक समय आपण को हेल्थ को लेकिन किसी ना कि समस्या आसी जाऊँगी वर्तमान समय आप मेरेज पर आप प्रोसेस करने को चाहते जेहेतु मेरेजर हाउस सेभेन्थ हाउस को फोकस करवा सेभेन्थ हाउस लॉर्ड बुध जेहेतु एइथ हाउस पसंद हो बहुत भल रही आपन को टेक्निकल सेक्टर में आपण मेरेज हम मेरेज पार्टनर सॉफ्टवेयर इंजीनियर होते घर टू उत्तर पूर्व दिगरे आपण मेरेज हम किंतु मेरेज पर किसी ना कि विलंब हो प्रोसेस करेष मुहूर्त आगक बढ़ी पारना जीतु आप राशि रोचे मिथुन राशि चंद्रग्रहण रोचे आप मिथुन राशि मानसिक स्थिरता प्रत्येक समय लगिक रोचे बहुत समय किसी ना कि डिसीजन आपने जाती मन भितर अधिका शीघ्रता आस को मध्य सहजे विश्वास कर मेरेज पर बहुत भल समय आसो आपण 2022 अगस्ट पर 9 अगस्ट 2022 पर आपण प्रोसेस करें कि देखो मेरेज हाउस उपर अधिका नेगेटिव प्लानेटरी इन्फ्लुएंस रोचे से वर्तमान समय गोटे रुद्राभिषेक आपण करूँ विशेषकर गौरी मंत्र को संपूर्ण संपुट करातु हे गौरी शंकरार्धांगी यथात्म शंकर प्रिया तथा माम गुरु कल्याणी कांता कांता सुदुल्लवाम ए मंत्र को संपूर्ण संपुट करातु अष्टाध्यायी बहुत शीघ्र मेरेज हम बहुत भल मेरेज पार्टनर मिल पारे आपण को राइट हैंड मिडिल फिंगर व्हाइट सपर पिंधतु आप मेरेज लाइफ पर दाम्पत्य सुख पर बहुत पॉजिटिव ब्लैक कलर को टोटाली एवोड करूँ ग्रीन कलर येलो कलर व्हाइट कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पाई आप जड़े कलर जोड़ सहित कथा हेलो हेलो आज्ञा कहतु नमस्कार सर प्रणाम नमस्कार कहतु क्या विषय जानवे सर मोर पुओ विषय सिस्टम
କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 2/3/2004 2 ମାର୍ଚ୍ଚ 2004 2 ମାର୍ଚ୍ଚ 2004 ଜନ୍ମ ସମୟ କୁହନ୍ତୁ। ସମୟ ସାର୍ 1:27 PM ଗୋଟେ ସତେଇଶ। ଜନ୍ମ ସ୍ଥାନ କୁହନ୍ତୁ। ଜନ୍ମ ସ୍ଥାନ ସୋରଡ଼ା। ସୋରଡ଼ା SURADA। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ସିଏ ବର୍ତ୍ତମାନ ପଢ଼ୁଛି। ଆଚ୍ଛା ଆଚ୍ଛା 12th। ହଁ ସେ 12th ପରେ ସେ କ'ଣ କେଉଁ କ୍ୟାରିୟର କ'ଣ କରିବ ବୋଲି ସେଟା ମୁଁ ଟିକେ ଭାବୁଛି। ଆଚ୍ଛା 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 ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ ଏବଂ ଆପଣଙ୍କର ମିଥୁନ ରାଶି। ଯେହେତୁ ଲଗ୍ନ ଆପଣଙ୍କ ରହୁଛି ମିଥୁନ ଲଗ୍ନ, ରାଶି ମଧ୍ୟ ରହୁଛି ମିଥୁନ ରାଶି। ଲଗ୍ନାଧିପତି ରାଶିଆଧିପତି ବୁଧ ଆପଣଙ୍କ ହରସ୍କୋପରେ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି ବୁଧାଦିତି ଯୋଗ ଆପଣଙ୍କ ଜାତକରେ ଅଛି। ବହୁତ ଅଧିକା ଅନେଷ୍ଟ ରହିବ ପିଲା, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହୁଛି, କିନ୍ତୁ କନ୍ସେନ୍ଟ୍ରେସନ୍ ଅଭାବ ରଖୁଛି, ପଢ଼ାପଢ଼ି ପ୍ରପର୍ଲି କରିପାରୁନାହିଁ, ଫୋକସ୍ କରିପାରୁନାହିଁ, ଫିକିଲ୍ ହୋଇଯାଉଛି। ବର୍ତ୍ତମାନ କିଛି ନା କିଛି ଅସ୍ଥିରତା ଲାଗିକି ରହୁଛି, ଯେହେତୁ ଶନି ଦଶା ଆପଣଙ୍କ ଜାତକରେ ଚାଲିଛି। ଶନି ପକ୍ରିକି ଲଗ୍ନରେ ପୋଷଣ ହେଉଛି, ପ୍ରତ୍ୟେକ ସମୟରେ ଅଳସ ସମୟ ଲାଗିକି ରହୁଛି ପିଲାକୁ। ବଡି ପେନ୍ ଏବଂ ଲେଜିନେସ୍ ପ୍ରତ୍ୟେକ ସମୟରେ ପିଲାକୁ ରହୁଛି। ଥଣ୍ଡା ମଧ୍ୟ ଲାଗିକି ରହୁଛି ପିଲାକୁ, ପ୍ରତ୍ୟେକ ସମୟରେ ଥଣ୍ଡା ଅଧିକ ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଶନିରେ ବୁଧ ଚାଲିଛି, ଏଜୁକେସନ୍ ପାଇଁ ବହୁତ ଭଲ ସମୟ, କିନ୍ତୁ ଏଜୁକେସନ୍ରେ ଫୋକସ୍ କରିପାରୁନାହାନ୍ତି, ଆପଣଙ୍କୁ କିଛି ନା କିଛି କନ୍ସେନ୍ଟ୍ରେସନ୍ ଲେକ୍ କରୁଛନ୍ତି। ବର୍ତ୍ତମାନ ସମୟରେ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର। 2023 ଏପ୍ରିଲ ପରେ ପରେ 16 ଏପ୍ରିଲ 2023 ପରେ ପରେ ବହୁତ ଭଲ ସମୟ ଆସୁଛି। ଆପଣ ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିପାରିବେ। ବର୍ତ୍ତମାନ ସମୟରେ ଯାହା ବି ଆପଣ ପ୍ଲସ୍ ଟୁ ପଢ଼ୁଛନ୍ତି, ଆଗକୁ ବହୁତ ଭଲ କରିପାରିବେ। ବିଶେଷ କରି ଟେକ୍ନିକାଲ୍ ସେକ୍ଟରକୁ ଆପଣ ଚାହାନ୍ତୁ, ଇଞ୍ଜିନିୟରିଂ ସେକ୍ଟରରେ ଆପଣ ବହୁତ ଭଲ କ୍ୟାରିୟର୍ କରିପାରିବେ, କାହିଁକିନା ଆପଣଙ୍କ ଜାତକରେ ମଙ୍ଗଳ ବହୁତ ଷ୍ଟ୍ରଙ୍ଗ୍ ଅଛି। ଟେକ୍ନିକାଲ୍ କାରାଗ୍ରହ ଆପଣଙ୍କର ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ମଧ୍ୟ ରହୁଛି 9th ହାଉସ୍ରେ। ବହୁତ ଭଲ ଭାଗ୍ୟୋଦୟ ଆପଣଙ୍କର ହେବ ଟେକ୍ନିକାଲ୍ ସେକ୍ଟରରେ, ବହୁତ ଭଲ କରିପାରିବେ। କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ପଢ଼ାପଢ଼ିରେ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର ସାର୍। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 23 ସେପ୍ଟେମ୍ବର 2018 ସମୟ କୁହନ୍ତୁ। ସକାଳ 11:25। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଦେହ ପା ଖରାପ ହେଉଛି, ଭବିଷ୍ୟତରେ ପାଠ ପାଠ ପଢିବ ନା? ଆଚ୍ଛା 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 ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ବିଛା ଲଗ୍ନ। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ, ଯେହେତୁ 3rd ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ଏଗ୍ରେସିଭ୍ ସ୍ୱଭାବ ରହିବ ପିଲା, ପ୍ରତ୍ୟେକ ସମୟରେ ରାଗିଯିବ, ଛିଡ଼ିଯିବ, କ୍ରୋଧ ଆସିଯିବ, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି, କାହିଁକିନା ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି। ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କର 24/11, ଯେହେତୁ ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି, ଅଧିକା ଫିକିଲ୍ ହୋଇଯିବ, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଅଧିକା ଫ୍ରଷ୍ଟ୍ରେସନ୍ ମଧ୍ୟ ପିଲାର ରହିବ, କିନ୍ତୁ ପିଲାର ବହୁତ ଭଲ ଅଛି କ୍ୟାରିୟର୍, କାହିଁକିନା ଟେକ୍ନିକାଲ୍ ସେକ୍ଟରକୁ ପିଲା ଯାଇପାରିବ। ଲଗ୍ନାଧିପତି ମଙ୍ଗଳ, ଟେକ୍ନିକାଲ୍ କାରାଗ୍ରହ ମଙ୍ଗଳ, ଉର୍ଜାର କାରାଗ୍ରହ ମଧ୍ୟ ମଙ୍ଗଳ, କେତୁ ସହିତ ଯେତେବେଳେ କଞ୍ଜକ୍ସନ୍ ହେଉଛି ବହୁତ ଭଲ ଉର୍ଜା ରହିବ, ହେଲ୍ଥ ମଧ୍ୟ ବହୁତ ପଜିଟିଭ୍ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଥଣ୍ଡା ରିଲେଟେଡ୍ ସମସ୍ୟା ଅଧିକା ଲାଗିକି ରହୁଛି, ପିଲାକୁ ପେଟ ରିଲେଟେଡ୍ ସମସ୍ୟା ଲାଗିକି ରହୁଛି। ଯେହେତୁ ବର୍ତ୍ତମାନ ସମୟରେ ରାହୁ ଦଶା କଣ୍ଟିନ୍ୟୁ କରୁଛି, ରାହୁରେ ଶୁକ୍ର ବର୍ତ୍ତମାନ ଚାଲିଛି, ଆପଣଙ୍କୁ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର ହେଲ୍ଥ ପାଇଁ। 2022 ମେ ପରେ ପରେ 24 ମେ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ହେଲ୍ଥରେ ବହୁତ ଭଲ ସୁଧାର ଆସିବ, କିନ୍ତୁ ଏଜୁକେସନ୍ ବହୁତ ଭଲ କରିପାରିବ ଫ୍ୟୁଚର୍ରେ। 2024 ଅଗଷ୍ଟ ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିପାରିବ ପିଲା, ବହୁତ କମ୍ ପଡ଼ିବ କିନ୍ତୁ ଅଧିକା ମେମୋରାଇଜ୍ କରିପାରିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷର ଚଢ଼ାନ୍ତୁ ପିଲାର ନାମକୂତ୍ରରେ, ଏବଂ 27 ଦେବ ମଧ୍ୟ ପିଲାର ନାମକୂତ୍ର ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ପିଲାର ରହିବ, ବହୁତ ଭଲ କ୍ୟାରିୟର୍ ମଧ୍ୟ କରିପାରିବ। ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍କୁ ଅଧିକା ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର। ଆଉ ଜଣେ କଲର୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ
ଆଜ୍ଞା କୁହନ୍ତୁ କା ବିଷୟରେ ଜାଣିବେ? ମୁଁ ସୁବ୍ରତ କହୁଛି କେଉଁଝରରୁ। ଆଚ୍ଛା ମୋର ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। 2/10/1997। 2 ଅକ୍ଟୋବର 1997। ସମୟ କୁହନ୍ତୁ। 4:20 ସକାଳ। ସକାଳ ହେଲେ 2 ତାରିଖ ଥିଲା? ଆଜ୍ଞା 2 ତାରିଖ ଦିନ 4:20 ସକାଳ। ଆଚ୍ଛା ଜନ୍ମସ୍ଥାନ କୁହନ୍ତୁ। କେଉଁଝର ଓଡ଼ିଶା ଆନନ୍ଦପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋର ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ଆଉ କେବେ ହବ? ଆଚ୍ଛା କେବେ ହବାର ଇଏ ଅଛି। ଆଚ୍ଛା କ'ଣ ପଢାପଢି କରୁଛନ୍ତି ଆପଣ? ମୋର ପଢାପଢି କମ୍ପ୍ଲିଟ୍ ସରିଛି, ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ସରିଛି। ଆଚ୍ଛା ଟିଚିଂ ଲାଇନ୍ ପାଇଁ ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି? ଆଜ୍ଞା ଟିଚିଂ ଲାଇନ୍ ପାଇଁ ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି? ନାଇଁ ନାଇଁ ଟିଚିଂ ଲାଇନ୍। ଆଚ୍ଛା ଆଚ୍ଛା ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେଟିଭ୍ ଲାଇନ୍ରେ ମୁଁ ପ୍ରିପାରେସନ୍ କରୁଛି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ସିଂହ ଲଗ୍ନ। ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରହୁଛି, କମ୍ୟୁନିକେସନ୍ ହାଉସ୍ରେ ଯାହା ବି କମ୍ୟୁନିକେସନ୍ କରୁଛନ୍ତି, ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ବୁଧ ଏବଂ ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି। ଆପଣଙ୍କର ରାଶି ମଧ୍ୟ ରହୁଛି କନ୍ୟା ରାଶି, ଯେହେତୁ ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର 13/6। କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ ଯେହେତୁ 4th ହାଉସ୍ରେ ପୋଜିସନ୍ ରଖୁଛି, ଉଚ୍ଚ ହୋଇକି ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ରହୁଛି, ବହୁତ ଭଲ କଥାବାର୍ତ୍ତା ରହୁଛି ଆପଣଙ୍କର। ଯାହା ବି ପଢ଼ାପଢ଼ି କରୁଛନ୍ତି ମଧ୍ୟ ବହୁତ ପଜିଟିଭ୍ ହେଉଛି, କିନ୍ତୁ କନ୍ସେନ୍ଟ୍ରେସନ୍ ଅଭାବ ରହୁଛି। ଆପଣ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ କନ୍ସେନ୍ଟ୍ରେଟ୍ ପ୍ରପର୍ଲି କରିପାରୁନାହାନ୍ତି, ପଢ଼ାପଢ଼ିରେ ଫିକିଲ୍ ହୋଇଯାଉଛନ୍ତି, କାହିଁକିନା ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କର। ବର୍ତ୍ତମାନ ସମୟ ଦେଖିବା ରାହୁରେ ଶୁକ୍ର ଚାଲିଛି ଆପଣଙ୍କର, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କର। ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କ ଏଜୁକେସନ୍ରେ। 2022 ଜାନୁଆରୀ ପରେ ପରେ 23 ଜାନୁଆରୀ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଏଜୁକେସନ୍ରେ। ଉତ୍ତରତର ଉନ୍ନତି ଆପଣ କରିପାରିବେ। ଯାହା ବି ଆଡମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ବିଶେଷ କରି ଦେଖନ୍ତୁ ପୋଲିସ ଲାଇନ୍ରେ ଆପଣ ଫୋକସ୍ କରନ୍ତୁ, ସିଭିଲ ସର୍ଭିସ୍ ଲେଖନ୍ତୁ। ପୋଲିସ ଲାଇନ୍ ପାଇଁ ଆପଣଙ୍କୁ ବହୁତ ଭଲ ଯୋଗ ଅଛି, କାହିଁକିନା ଡିଫେନ୍ସର କାରାଗ୍ରହ, ପୋଲିସର କାରାଗ୍ରହ ମଙ୍ଗଳ, ଯେହେତୁ 9th ହାଉସ୍ରୁ ଲର୍ଡ଼ 4th ହାଉସ୍ରୁ ଲର୍ଡ଼ 4th ହାଉସ୍ରେ ସୌକ୍ରିୟ ଅବସ୍ଥାରେ ଅଛି, ବହୁତ ଭଲ ପଜିଟିଭ୍ ହେଉଛି ଆପଣଙ୍କୁ। ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ ଏଚିଭ୍ କରିପାରିବେ, ଟେକ୍ନିକାଲ ସେକ୍ଟର ମଧ୍ୟ ଆପଣ ସର୍ଭିସ୍ ପାଇପାରିବେ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଟେକ୍ନିକାଲ ସେକ୍ଟର ପାଇଁ। ବହୁତ ଭଲ ସର୍ଭିସ୍ର ଏଚିଭ୍ମେଣ୍ଟ ପାଇଁ 2022 ଡିସେମ୍ବର ପରେ ପରେ 9 ଡିସେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର, ବହୁତ ଭଲ ସର୍ଭିସ୍ ଏଚିଭ୍ କରିପାରିବେ, କିନ୍ତୁ ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ। ଯାହା ବି ପରିଶ୍ରମ କରିବେ, ପରିଶ୍ରମ ହିସାବରେ ଆପଣ ଏଚିଭ୍ମେଣ୍ଟ ପାଇବେ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ ଏଜୁକେସନ୍ ପାଇଁ, ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ସକ୍ସେସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ରେଡ଼୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, କଲ୍ଟି କଟିଯାଇଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି, ଆପଣଙ୍କୁ କେତେ ବିବାହର ସୁଖ ମିଳିପାରିବ, ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କୁ କେମିତି ମିଳିପାରିବ, ଆପଣଙ୍କ ଜାତକରେ କ'ଣ ସୁଖ ଅଛି, ଯାହା ସହିତ ଆପଣଙ୍କ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି, କେତେ ମ୍ୟାଚିଂ ହେଉଛି ଆପଣଙ୍କର, କିନ୍ତୁ ତା ସହିତ ଦେଖନ୍ତୁ ଆପଣଙ୍କର ଲଗ୍ନ କେତେ କମ୍ଫର୍ଟେବିଲିଟି ରଖୁଛି ଆପଣଙ୍କର ଲାଇଫ୍ ପାର୍ଟନର୍ଙ୍କ ସହିତ, ଯାହା ସହିତ ମ୍ୟାରେଜ୍ ହେବ। ଲଗ୍ନ ଯଦି ମ୍ୟାଚିଂ ହେଉଛି ତାହେଲେ ବହୁତ ଭଲ ସ୍ୱଭାବ ଆପଣଙ୍କର ରହିବ, ଆପଣଙ୍କର ଲାଇଫ୍ ପାର୍ଟନର୍ ମଧ୍ୟ ବହୁତ ଭଲ ସ୍ୱଭାବ ମ୍ୟାଚ୍ କରିବ, ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ସାର୍ ମୁଁ ନିଜ ବିଷୟ ଟିକେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ 16/7/1998। 16 ଜୁଲାଇ 1998। ସମୟ କୁହନ୍ତୁ। ସାର୍ 9:15। ଜନ୍ମସ୍ଥାନ କୁହନ୍ତୁ। ସାର୍ ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଭବିଷ୍ୟତ ବିଷୟରେ ଆଉ ସାର୍ ହୋଟେଲ ମ୍ୟାନେଜମେଣ୍ଟ କରିକି ଅଛି ସାର୍, କେବେ ଜବ୍ ହବ କି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଜବ୍ ହବ କି କ'ଣ ସାର୍, କୋଉ ଲାଇନ୍ରେ ଜବ୍ ହବ ମୋ ପାଇଁ ସେଟା ଟିକେ ଜାଣିବାକୁ ଚାହୁଁଛି ସାର୍। ଏପର୍ଯ୍ୟନ୍ତ କିଛି ଜବ୍ ବି ହେଇପାରୁନି। ଆଚ୍ଛା ଆଚ୍ଛା, ଓଭରାଲି ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି
ଯେହେତୁ ସର୍ଭିସର କାରାଗ୍ରହ ମଧ୍ୟ ଶନି, ଯେହେତୁ ଆପଣଙ୍କର ଲଗ୍ନ ରହୁଛି କୁମ୍ଭ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ପ୍ରତ୍ୟେକ ସମୟରେ କିଛି ନା କିଛି ଜାଣିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଇଚ୍ଛା ରଖୁଛନ୍ତି। କିନ୍ତୁ ଆପଣଙ୍କ ରାଶି ଯେହେତୁ ରହୁଛି ମେଷ ରାଶି, 1/1 ଶନି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବିଷଯୋଗ କ୍ରିଏଟ୍ ହେଉଛି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ବହୁତ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ଅଧିକ ମନ ଭିତରେ ଶୀଘ୍ରତା ଆସିଯାଉଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ଯାହା ବି ଆପଣ ପ୍ରଶ୍ନ ରହୁଛି ଜବ୍ ପାଇବା ପାଇଁ, ଯେହେତୁ ସର୍ଭିସର କାରାଗ୍ରହ ବିଳମ୍ବର କାରାଗ୍ରହ ଶନି ଲଗ୍ନାଧିପତି ହୋଇକି ଚନ୍ଦ୍ର ସହିତ କନେକ୍ଟ ହେଉଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରିବେ, ଅଧିକା ଫୋକସ୍ କରନ୍ତୁ, ପରିଶ୍ରମ କରନ୍ତୁ, ପରିଶ୍ରମ ଜାରି ରଖନ୍ତୁ। ବର୍ତ୍ତମାନ ସର୍ଭିସର ସମୟ ଚାଲିଛି ଆପଣଙ୍କର 22 May 2022 ଭିତରେ ଆପଣ ସର୍ଭିସ୍ ପାଇଯିବେ। ବର୍ତ୍ତମାନ ମଧ୍ୟ ସର୍ଭିସର ସମୟ ଚାଲିଛି, 22 May 2022 ଭିତରେ ଆପଣ ସର୍ଭିସ୍ ପାଇପାରିବେ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ପରିଶ୍ରମ ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଜିଟ୍କନ୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, କିଛି ନା କିଛି ଡିସିସନ୍ ଆପଣ ନେଇଯାଉଛନ୍ତି ଶୀଘ୍ରତା ଯୋଗୁଁ, ଯେଉଁଟାକି ନେଗେଟିଭ୍ ହୋଇଯିବ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଆପଣ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ବହୁତ ପଜିଟିଭ୍ ରହିବ, ଏବଂ ଯାହା ବି ଡିସିସନ୍ ନେବେ ବହୁତ ପଜିଟିଭ୍ ନେଇପାରିବେ। ଆଉ ଜଣେ କଲେ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟ ଜାଣିବେ? କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ 29/6/2016। ସମୟ କୁହନ୍ତୁ। ରାତି 11:00 50 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ହେଲ୍ଥର କାରାଗ୍ରହ ମଧ୍ୟ ବୃହସ୍ପତି। ଯେହେତୁ 6th ହାଉସ୍ରେ ରୋଗ ସ୍ଥାନରେ ରାହୁ ସହିତ କଞ୍ଜେକ୍ସନ୍ ରହୁଛି, ସେଥିପାଇଁ ହେଲ୍ଥରେ କିଛି ନା କିଛି ଇସ୍ୟୁ ଲାଗିକି ରହୁଛି ପ୍ରତ୍ୟେକ ସମୟରେ ଆପଣଙ୍କୁ। ପିଲାର ରାଶି ରହୁଛି ଯେହେତୁ ମେଷ ରାଶି, 1/1 ଯେହେତୁ ମେଷ ରାଶିରେ ଲର୍ଡ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ରେ ବକ୍ରି ଅଛି, ମାନସିକ ଅସ୍ଥିରତା ରହିବ, ଫିକିରନେସ୍ ମଧ୍ୟ ରହିବ, ରାଗିଯିବ, ଚିଡ଼ିଯିବ ମଧ୍ୟ ଲାଇଫ୍ରେ, କିନ୍ତୁ ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ସେନ୍ସିଟିଭ୍ ଇସ୍ୟୁ ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଦେଖିବା, ଶୁକ୍ରରେ ସୂର୍ଯ୍ୟରେ କେତୁ ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ଯାହା ବି ଅପରେସନ୍ ଆପଣ କରିବାକୁ ଚାହୁଁଛନ୍ତି 28 December 2021 ପରେ ଆପଣ କରନ୍ତୁ, ବହୁତ ପଜିଟିଭ୍ ରହିବ। ଶୁକ୍ରର ଅନ୍ତର୍ଦ୍ଦଶା, ପ୍ରତ୍ୟନ୍ତର୍ଦ୍ଦଶା ଚାଲିବାର ଅଛି, କିନ୍ତୁ ହେଲ୍ଥକୁ ନେଇକି ସେନ୍ସିଟିଭ୍ ଇସ୍ୟୁ ଆସିଯାଉଛି ଆପଣଙ୍କୁ। ଯେହେତୁ ବୃହସ୍ପତି ହେଲ୍ଥର କାରାଗ୍ରହ ରାହୁ ସହିତ କଞ୍ଜକ୍ସନ୍ କରୁଛି 6th ହାଉସ୍ରେ, ସେଥିପାଇଁ ପ୍ରତ୍ୟେକ ଗୁରୁବାର ଦିନ ଶିବଲିଙ୍ଗରେ କଞ୍ଜକ୍ସନ୍ ଟାଣନ୍ତୁ ଆପଣଙ୍କର ପିଲାର ନାମକୂତରେ, ଏବଂ 27ଟି ଦେବ ମଧ୍ୟ ପିଲାର ନାମକୂତ ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରରେ 27ଟି ଦେବ ପିଲାର ନାମକୃତ ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ପିନ୍ଧାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ପିଲାର ରହିବ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସକାଳ ହେଲେ କେତେ ତାରିଖ ରହୁଛି? 28 ତାରିଖ ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ, ହ୍ୟାଲୋ ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ ରଖନ୍ତୁ। ନିଜ ବିଷୟରେ କଣ ଜାଣିବେ କୁହନ୍ତୁ। ଆଜ୍ଞା, କଣ ପଢାପଢି କରୁଛନ୍ତି ସର୍ଭିସ ପାଇଁ ଆପଣ? ଆଜ୍ଞା, କଣ ପଢିଛନ୍ତି ଆପଣ?
ଆଜ୍ଞା ଗ୍ରାଜୁଏସନ୍ କରି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା। ଆପଣଙ୍କ ସବୁ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ ଯେହେତୁ ଟ୍ୱେଲ୍ଥ ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି ଆପଣ କିଛି ନା କିଛି ମାୟା ଆସିଯାଉଛି ଆପଣଙ୍କୁ ଅଧିକ ଇନଭେଷ୍ଟ ହୋଇଯାଉଛି ନେଗେଟିଭ୍ ହୋଇଯାଉଛି ଲସ୍ ହୋଇଯାଉଛି ଅନ୍ୟକୁ ସହଜରେ ବିଶ୍ୱାସ କରିକି କିଛି ନା କିଛି ଡିସିସନ୍ ଆପଣ ନେଇଯାଉଛନ୍ତି ପ୍ରତ୍ୟେକ କଥାରେ କିଛି ନା କିଛି ଭୁଲ ଡିସିସନ୍ କନ୍ସେଣ୍ଟ୍ରେସନ୍ ଅଭାବ ଆପଣଙ୍କ ଲାଇଫ୍ରେ ରହୁଛି କନଫ୍ୟୁଜ୍ ଅଧିକ ଅଛନ୍ତି ୟେସ୍ ନୋର କମ୍ବିନେସନ୍ ମନ ଭିତରେ ପ୍ରତ୍ୟେକ ସମୟ ରହୁଛି କରିବେ କି କରିବେନି ଏ ଦ୍ୱନ୍ଦ୍ୱ ଭିତରେ ଆପଣ ରହିଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହୋଇଯାଉଛି ଅପରଚ୍ୟୁନିଟିର ମଧ୍ୟ ଫାଇଦା ଆପଣ ନେଇପାରୁନାହାନ୍ତି ଆପଣ ପରିଶ୍ରମ କରିପାରୁନାହାନ୍ତି ପ୍ରପର୍ଲି କନ୍ସେଣ୍ଟ୍ରେସନ୍ ଅଭାବ ରହୁଛି ସେଥିପାଇଁ କାହିଁକିନା ବର୍ତ୍ତମାନ ସମୟ ଯଦି ଦେଖିବା ଆପଣଙ୍କ ଜାତକରେ ଶନିରେ ଶୁକ୍ର ଚାଲିଛି ଶନି ଯେହେତୁ ଆପଣଙ୍କ ଜାତକରେ ଭାଗ୍ୟାଧିପତି ଏବଂ ଟେନ୍ଥ ହାଉସ୍ ଲର୍ଡ଼ କର୍ମ କାରକଗ୍ରହ ପରିଶ୍ରମର କାରକଗ୍ରହ ସର୍ଭିସ୍ର କାରକଗ୍ରହ ମଧ୍ୟ ଶନି ଆପଣ ଜାତକରେ ଯେହେତୁ ବକ୍ରି ଅଛି ଏବଂ ଉଚ୍ଚ ଅଛି କେତୁ ସହିତ କଞ୍ଜକ୍ସନ୍ କରୁଛି ସର୍ଭିସ୍ରେ ମଧ୍ୟ ଆପଣ ଫୋକସ୍ କରିପାରୁନାହାନ୍ତି ସର୍ଭିସ୍ରେ ମଧ୍ୟ ଆପଣ ଏଷ୍ଟାବ୍ଲିଶମେଣ୍ଟ ପାଇପାରୁନାହାନ୍ତି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ସର୍ଭିସ୍ ରହୁନାହିଁ ନେଗେଟିଭ୍ ରହୁଛି ଆଗକୁ ବହୁତ ଭଲ ସମୟ ଆସିବ ସର୍ଭିସ୍ ଆପଣ ପାଇପାରିବେ 2022 ମେ ପରେ ପରେ ଦେଖନ୍ତୁ କିନ୍ତୁ ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ ଯାହା ବି ସର୍ଭିସ୍ କରୁଛନ୍ତି ଆପଣଙ୍କର ପୋଟେନ୍ସିଆଲ୍ ହିସାବରେ ଆପଣ କରିପାରୁନାହାନ୍ତି କିଛି ନା କିଛି ଚିନ୍ତା କରୁଛନ୍ତି କନଫ୍ୟୁଜ୍ ହୋଇଯାଉଛନ୍ତି ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ସେଥିପାଇଁ ସର୍ଭିସ୍ରେ ଅସୁବିଧା ହେଉଛି ସର୍ଭିସ୍ରେ ମିଳିବା ପାଇଁ ସର୍ଭିସ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ଷ୍ଟ୍ରଗଲ୍ ହେଉଛି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷର ଚଢ଼ାନ୍ତୁ ଆପଣଙ୍କ ନାମଗତରେ ଏବଂ ସତୀଷ୍ଠ ଦେବ ମଧ୍ୟ ଆପଣଙ୍କ ନାମଗତ ଚଢ଼ାନ୍ତୁ ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର ଯାହା ବି ଚାହୁଁଛନ୍ତି ଫ୍ୟୁଚର୍କୁ ନେଇକି ପାଇପାରିବେ ଆପଣ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ସିଲ୍ଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସବୁକୁ ନେଇକି ବହୁ ସମୟରେ ଆପଣ ମ୍ୟାଚିଂ କରୁଛନ୍ତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଅଛି ଯାହା ସହିତ ଆପଣଙ୍କ ମ୍ୟାରେଜ୍ ପ୍ରପୋଜାଲ୍ ଆସି ତାଙ୍କ ଡେଟ୍ ଅଫ୍ ବାର୍ଥକୁ ଆପଣ ମ୍ୟାଚ୍ କରୁଛନ୍ତି ଯଦି ଅଧିକା ପଏଣ୍ଟ ଆସୁଛି ଅଷ୍ଟ ମେଳା ପକ୍ଷରେ ଯଦି ଅଧିକା ପଏଣ୍ଟ ଆସୁଛି ଆପଣ ପ୍ରୋସେସ୍ କରିଦେଉଛନ୍ତି ପ୍ରୋସେସ୍ କରୁଛନ୍ତି ମ୍ୟାରେଜ୍ ପାଇଁ କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ ଲଗ୍ନ କେତେ କମ୍ଫର୍ଟେବିଲିଟି ରଖୁଛି ଆପଣଙ୍କର ଯାହା ସହିତ ମ୍ୟାରେଜ୍ ହେବ ଲଗ୍ନ କେତେ ମ୍ୟାଚ୍ ରହୁଛି କାହିଁକିନା ଅଗ୍ନିତତ୍ତ୍ୱ ପୃଥିତତ୍ତ୍ୱ ବାୟୁତତ୍ତ୍ୱ ଏବଂ ଜଳତତ୍ତ୍ୱ କେଉଁ ତତ୍ତ୍ୱ ରହୁଛି ଲଗ୍ନ ଯଦି ଅଗ୍ନିତତ୍ତ୍ୱ ରହୁଛି ଆପଣଙ୍କର ଅଧିକା ପ୍ରିନ୍ସିପଲ୍ ଆପଣ ମେଣ୍ଟେନ୍ କରିବେ ଅଧିକା ପରିଶ୍ରମ କରିବେ ଅଧିକା ଏନର୍ଜି ଲେବୁଲ୍ ଆପଣଙ୍କର ହାଇ ରହିବ ସେମିତି ଦେଖନ୍ତୁ ଯାହା ସହିତ ମ୍ୟାରେଜ୍ର ଆମ ପ୍ରପୋଜାଲ୍ ଆସିଛି ତାଙ୍କର ମଧ୍ୟ ମେଷ ଲଗ୍ନ ସିଂହ ଲଗ୍ନ ଧନୁ ଲଗ୍ନ ଯଦି ରହୁଛି ତାହେଲେ ବହୁତ ଭଲ ମେଣ୍ଟାଲ୍ ମ୍ୟାଚ୍ କରିବ ସୂର୍ଯ୍ୟ ମଙ୍ଗଳ କେତୁ ଯଦି ଲଗ୍ନକୁ ଇନଫ୍ଲୁଏନ୍ସ କରୁଛି ବୃହସ୍ପତି ମଧ୍ୟ ଲଗ୍ନକୁ ଇନଫ୍ଲୁଏନ୍ସ କରୁଛି ଆପଣଙ୍କ ଜାତକରେ ତାଙ୍କ ଜାତକରେ ମଧ୍ୟ ଯଦି ସୂର୍ଯ୍ୟ ମଙ୍ଗଳ କେତୁ ଏବଂ ବୃହସ୍ପତି ଅଗ୍ନିତତ୍ତ୍ୱ ଲଗ୍ନରେ ପୋଜିସନ୍ ରଖୁଛି ତାହେଲେ ବହୁତ ଭଲ ଆପଣଙ୍କର ମେଣ୍ଟାଲ୍ ମ୍ୟାଚ୍ ହୋଇପାରିବ ଏନର୍ଜି ଲେବୁଲ୍ ଯାହା ବି ଆପଣଙ୍କର ରହୁଛି ଆପଣଙ୍କ ଲାଇଫ୍ ପାର୍ଟନର ମଧ୍ୟ ସେମ୍ ରହିବ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ ପାର୍ଟନର ମଧ୍ୟ ସହମତି ରହିବ ବହୁତ ଭଲ ମେଣ୍ଟାଲ୍ ମ୍ୟାଚ୍ କରିପାରିବ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ରହିପାରିବ ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି ମଧ୍ୟ ବୈବାହିକ ଦାମ୍ପତ୍ୟ ସୁଖ ପାଇଁ କ'ଣ କ'ଣ ଯୋଗକୁ ବିଶେଷ କରି ଫୋକସ୍ କରିବା ଦରକାର ଆଲୋଚନା କରିବା ଆସନ୍ତାକାଲି ଆଜି ସମୟ ହୋଇଯାଇଛି ରହୁଛି ନମସ୍କାର।